ଆଜି ସକାଳେ ଉଠିଲା ବେଳକୁ ମୋ ବୋଉ କହିଲେ, ଟିକେ ମଉସା ସାଙ୍ଗର ସାର ବୁରା ନେଇକି ବିଲକୁ ଯାଆନା। ମୁଁ ଦେଇକି ମଉସା ସାଙ୍ଗର ବିଲକୁ ସାର ବୁରା ନେଇକି ଗନି। ସେଠି ସାର ମଉସା ମୁଁ ଗୁଳେଇ ଦେଲେ। ମଉସା ବିଲ ଭିତରକୁ ପଶିକି ସବୁଆଡ଼େ ବିଞ୍ଚି ବିଞ୍ଚିକା ସାର ପକେଇଦେଲେ। ମୋତେ କହିଲେ, ଦେଖ ମୁଁ କେରକ ଛାଟି ଛାଟିକା ସାର ପକଉଛୁ, ତୁ ମୋତେ ଦେଖିକି ସେଇରକ ସାର ପକେଇବୁ। ମୁଁ କହିନି, ମଉସା, ମୁଁ ପାରିମି ନା, ଏ ବିଲ ଭିତରେ ପଶିକି ମୁଁ ସାର ପକା ଶିଖିନି। ମଉସା କହିଲେ, ଆଜିକା ଯୁଗର କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, ଆମେ ଚାହିଁଲେ ସବୁ କିଛି ପାରିବା। ତାପରେ ମୁଁ ବିଲ ଭିତରକୁ ଢମା ନେଇକି ସାର ପଶିନି, ସବୁଆଡ଼େ ବିଞ୍ଚି ବିଞ୍ଚିକା ପକେଇନି। ମଉସା କହିଲେ, ତୁ ଆଉ ଟିକେ ହାତ ଛାଟିକି ପକା, କାରଣ ଗୋଟେ ଜାଗାର ପଡ଼ିନା ଆଉ ଗୋଟେ ଜାଗାର ପଡ଼ୁନଥିବ। ମଉସାଙ୍କୁ କହିନି, ମଉସା, ମୋତେ ତମେ କୁହ କେର ପଡ଼ିବ, ମୁଁ ସେଇରକ ପକେଇମି। ମଉସା ମୋତେ ଯେର କହିଲେ, ମୁଁ ସେଇରକ ବିଲ ସାରା ପକେଇନି। ସିଏ ମୋତେ କହିଲେ, ସେ ଢମାର ଯଦି ସରିଗଲା, ଢମାଟା ଧିନିଆ ମୋ ପାଖକୁ, ମୁଁ ଆଉ ସାର ଦେମି, ତୁ ସବୁଆଡ଼େ ଛାଟି ଛାଟିକା ପକେଇ ଦେବୁ। ମୁଁ ତାପରେ ଢମା ନେଇକି ମଉସାଙ୍କ କତିକି ଆସିନି। ମଉସା ଢମାର ସାର ମୋତେ ଦେଲେ, ମୁଁ ସବୁ ବିଲର ଛାଟି ଛାଟିକା ପକେଇନି। ମଉସାଙ୍କୁ କହିନି, ବାବାଲୋ, କଷ୍ଟ ଏତେ ଯେ ଖରା, ଏ ଖରାର ଲୋକମାନେ କେଭଳିଆ ଧାନ ଚାଷ କରୁଛନ୍ତି, ଏତେ ଖରାର ଏତେ କଷ୍ଟ। ମୁଁ ତ ଆଜି ବହୁତ ଖରାର ସାର ପକେଇନି। ଆପଣମାନେ ସାଙ୍ଗ ଏମିତିକା କେର ସାର ଆମର ତ ଥୋଡ଼ ସାର ପକା ସରିଗଲା। ଆପଣଙ୍କ ଏରିଆରେ ପକା ହେଲାଣି କି? କହିବେ କି ସାଙ୍ଗମାନେ? ଜୟ ଜୟ।